କଟକ ଜିଲ୍ଲା ବାଙ୍କୀ ଢଅଁସର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବେଲାବାଳୀ। ମା ବେଲାବାଳୀ ଏଠାରେ ପୂଜା ପାଇ ଆସୁଥିବା ବେଳେ ନିଜ ଭକ୍ତଙ୍କର ଦୁଃଖ ତାରଣ କରୁଛନ୍ତି। ମା ଆମର ଜଗତ ଜନନୀ ସହାୟକ ମଳିନ ମା ବେଲାବଳୀ ଆମକୁ ସବୁ ବିପଦରୁ ଉଦ୍ଧାର କରୁଛନ୍ତି। ଆମେ ଯେଉଁ ମୁହୂର୍ତ୍ତକେ ଯାହା ଚାହିଁବୁ ଯଦି କେଉଁଠି କୌଣସି ଜିନିଷ ହୁଏ ବିପଦ ଆପଦ ପଡ଼ିଯାଏ ଆମେ ମାଆଙ୍କ ପାଖକୁ ପଳେଇ ଆସୁ। ମା ଜଗତ ଜନନୀ ଆମକୁ ଏଥିରୁ ଉଦ୍ଧାର କର। ଜନ୍ତଘାତ ହେଲେ ବହୁତ ରାଜ୍ୟର ବହୁତ ଲୋକ ଆସୁଛନ୍ତି ଏଠିକି। ମା ଆଜ୍ଞା ଦେଉଛନ୍ତି ସେମାନେ ବର ଲାଭ କରି ଯାଉଛନ୍ତି। ଭକ୍ତି ଆରାଧନାର ସହିତ ଏଠାକୁ ଆସି କେହି ଖାଲି ହାତରେ ଫେରନ୍ତି ନାହିଁ। ବିଭିନ୍ନ ରୋଗ ବୈରାଗଠାରୁ ଆରମ୍ଭ କରି ମାନସିକ ଦୁଶ୍ଚିନ୍ତା ଉପରେ ମାଆଙ୍କ ଧଣ୍ଡା ପାଦୁକାର ବେଶ ପ୍ରଭାବ ରହିଛି। ମୋର ବିଶ୍ୱାସ ଅଛି ମୋର ଦେହ ମୁଣ୍ଡ ହେଲେ ଭଲ ମନ୍ଦ ହେଲେ ମୁଁ ଆସୁଛୁ। ମୋ ପୁଅର ବି ହେଉଥିଲା ମୁଁ ମାଆଙ୍କ ପାଖରେ ଆଣି ପକାଇଥିଲି ମାଆ ବି ଭଲ କରି ଛାଡ଼ିଛି। ମା ଆମର ପ୍ରତ୍ୟକ୍ଷ ଠାକୁରାଣୀ ମୁଁ ବି ମାଆଙ୍କ ବିଷୟରେ କହିପାରୁନି। ମା ବହୁତ ବିଶ୍ୱାସ ଅଛି ମାଆ ମୋର ସବୁଠୁ ଭଲ। ଆମେ ତ ମାଆ ପାଖରେ ତଳେ ଶରଣ ବହୁତ ସବୁବେଳେ ଆସିଛୁ। ସର୍ପାଘାତ ବ୍ୟକ୍ତିଙ୍କୁ ମା ବେଲାବାଳୀ ନିଜେ କାଳେସି ଲାଗି ଭଲ କରୁଥିବା ନେଇ ଭକ୍ତଙ୍କ ମଧ୍ୟରେ ରହିଛି ବିଶ୍ୱାସ। ମହାପ୍ରଭୁ ମୋତେ ବହୁତ ସାହାଯ୍ୟ ହେଉଛନ୍ତି। ମୋ ପିଲା ଛୁଆ ସମସ୍ତଙ୍କୁ ମୋ ସଂସାରକୁ ରଖିଛନ୍ତି। ଆଉ ଦୂର ବାଟରୁ ଯିଏ ଯେଉଁଠୁ ଆସିକି ତା ନାଁରେ ଗୋଟେ ଡାକିକି ଧୂପକାଠ ଲଗାଇ ଆସିଲେ ମାନସିକ କରି ମାଆ ତା ଗୁହାଜି ଶୁଣନ୍ତି। ତା ପଛେ ପଛେ ମାଆ ଯାଆନ୍ତି। ମାଆ ସୁସନ୍ଦ୍ର ଆସି ଠିଆ ହେଇ ଉଭା ହେଇ କହନ୍ତି। କାହିଁ କେଉଁ କାଳରୁ ମା ବେଲାବାଳୀ ଏଠାରେ ପୂଜା ପାଇ ଆସୁଛନ୍ତି। ପ୍ରଥମେ ଏହି ସ୍ଥାନ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ପାଞ୍ଚଟି ପବିତ୍ର ବୃକ୍ଷ ଯଥା ଅଙ୍କୁର ସାହାଡ଼ା କଣ୍ଟି ଗୋପାଳ ବେଲ ବୃକ୍ଷ ତଳେ ମା ପୂଜା ପାଇ ଆସୁଥିଲେ। ଯେତେବେଳେ ମୁଁ ଆସେ ପିଲାଦିନୁ ମାନେ ଏଇ ଗାଁକୁ ଯେବେ ବାହା ହେଇ ଆସିଛି ତେବେ ସେ ଠାକୁରଙ୍କ ପାଖକୁ ମୁଁ ଆସିଛି। ଆସି ଆସି ସବୁବେଳେ ଆସିବି ସବୁବେଳେ କିନ୍ତୁ ମାଆ ପାଖରେ ମୁଁ କାନ୍ଦିବି। ଦୁଇଟା ବା ଲୁହ ତା ପାଦ ତଳେ ଗଡ଼େଇକି ଯିବି ଯାଏ ସେମିତି ଯାଏ। ଅନେକ ଦୁଃଖ କିନ୍ତୁ ମୁଁ ପାଇଛି ହେଲେ ଅତି ଗରିବ ମୁଁ ଦୁଃଖ ପାଇଛି ଯେ ମାଆ ଏମିତି ମୋତେ ଦେଇଛି ସୁଖ ଅଶେଷ ସୁଖ ଦେଇଛି। ତା ଆଜ୍ଞାରୁ ମୋ ଝିଅ ଚାକିରି କରିଛି ତା ଆଜ୍ଞାରୁ ମୋ ପୁଅ ଦୋକାନ ଦେଇଛି। ତାପରେ ମୁଁ ସେଭଳି ସବୁଦିନ ଆସିବି ମହାପ୍ରଭୁଙ୍କ ପାଖକୁ। ନ ଆସିଲେ ମୋ ମନ ଶାନ୍ତି ନୁହେଁ। ଆସିବି ଗୋଟେ ଦୁଇଟା ମାଳ ଗୁନ୍ଥିବି ଯିବି ସବୁଦିନ କିନ୍ତୁ ଦୁଇ ଓଳି ଆସିବାଟା ଧାର୍ଯ୍ୟ। ସ୍ଥାନୀୟ ଅଞ୍ଚଳର ପୂଜକ ଦାମୋଦର ସ୍ୱାଇଁ 10 ବର୍ଷ ବୟସରୁ ମାଆଙ୍କ ପୂଜା କରି ଆସୁଛନ୍ତି। ମା ବେଲାବାଳୀ ସଦା ସର୍ବଦା ତାଙ୍କ ସହିତ ଛାଇ ଭଳି ରହିବା ସହିତ ତାଙ୍କୁ ସମସ୍ତ ବିପଦ ଆପଦରୁ ରକ୍ଷା କରିଥାନ୍ତି ବୋଲି ସେ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ମା ବେଲାବାଳୀଙ୍କର ବେଶ ଖ୍ୟାତି ରହିଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଶ୍ରଦ୍ଧାଳୁମାନେ
ଏଠାକୁ ଆସି ନିଜର ଦୁଃଖ ଜଣାଇଥାନ୍ତି। ବାଙ୍କୀ ଅଞ୍ଚଳରେ ପ୍ରତିଷ୍ଠିତ ଅନେକ ଦେବୀ ମନ୍ଦିର ମଧ୍ୟରେ ମା ବେଲାବାଳୀ ଅନ୍ୟତମ। ମାଙ୍କ ମହିମା କୋଣ ଅନୁକୋଣରେ ପ୍ରଚାର ପ୍ରସାର ହୋଇଥିବା ବେଳେ ମା ବେଲାବାଳୀଙ୍କ କଳସୀ ଯାତ୍ରା ବେଶ୍ ପ୍ରସିଦ୍ଧ, ଯେଉଁ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। କେବଳ ମୋର ଏକଲା ନୁହଁ, ଆମ ଗାଁର, ଆମ ଏଇ ଆଖପାଖ ଗାଁର, ଦୂରଦୂରାନ୍ତର ସମସ୍ତଙ୍କର ଅଗାଢ ବିଶ୍ୱାସ। ମାଆଙ୍କ ପାଖରେ ଯଦି ବିଶ୍ୱାସ ନଥାନ୍ତା, ଏତେ ଦୂର ବାଟରୁ ଲୋକମାନେ ମାଆଙ୍କ ପାଖକୁ ଧାଇଁ ଆସନ୍ତିନି। ମାଆଙ୍କ କରୁଣା ଲାଭ କରିବା ପାଇଁ ଯେତେବେଳେ ଲୋକ ସବୁ ଆସୁଛନ୍ତି ଏଠିକି, ଆପଣ ଦେଖିଲେ ବି ସନ୍ଧ୍ୟା ସମୟରେ ଆପଣ ଭାବିବେ କି ଯାତ୍ରା ହେଉଛି କିମ୍ବା କିଛି ଗୋଟେ ଫଙ୍କସନ୍ ହେଉଛି, ଯେ ନଚେତ ଏତେ ଲୋକ କାହିଁ କଥା ହେଇଥାନ୍ତେ, କିନ୍ତୁ ମାଆଙ୍କର କରୁଣା ପାଇଁ ଲୋକ ସବୁ ଏଠିକି ଧାଇଁ ଆସୁଛନ୍ତି। ଏହି ଯାତ୍ରା ସମୟରେ ମହାନଦୀରୁ କଳସରେ ପାଣି ଆଣି ମା ବେଲାବାଳୀଙ୍କ ପାଖରେ ମାନସିକ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।